ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଲିଟରେଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଲକଡାଉନ୍ ହେଇସାରିଛି ଏବଂ ଏ ପିଲାମାନଙ୍କୁ ଓଡ଼ିଆ ଭାଷା ସ୍କୁଲରେ ପଢ଼ା ହେଇପାରୁନାହିଁ, ତେଣୁ ଛୋଟ ପ୍ରୟାସ। କିନ୍ତୁ ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସ୍ର ବର୍ଷା ପାଠ, କବି ଜଗନ୍ନାଥ ଦାସ। କିଭଳି କବି ଜଗନ୍ନାଥ ଦାସ ପଞ୍ଚସଖା ଯୁଗର ମାନେ ପୁରୋଧା। ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀ, ପୁରୀ ଜିଲ୍ଲା କପିଲେଶ୍ୱରପୁରରେ ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏବଂ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବପ୍ରିୟଜନ ଜନପ୍ରଦିତ ହେଇଛି ଓଡ଼ିଆ ଭାଗବତ। ଆଉ ଏହି ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ ହୋଇଅଛି। ମନ୍ତେ ଗ୍ରୀଷ୍ମକାଳ ଗଳା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମନ୍ତେ ଗ୍ରୀଷ୍ମକାଳ ଗଲା ହେଇଛି, ଧରାପୃଷ୍ଠରେ ଗ୍ରୀଷ୍ମ ମାନେ ଦାଗ କାଳ, ବୈଶାଖ ଜ୍ୟେଷ୍ଠ କାଳ ଖରା ସମୟ ଯିବା ପରେ ପରେ ବର୍ଷା ଋତୁ ସାରା ପୃଥିବୀରେ ପ୍ରକାଶିତ ହୋଇଅଛି ଏବଂ ସୂର୍ଯ୍ୟ ପରେ ପରେ, ସୂର୍ଯ୍ୟର ଶେଷ କିରଣ ପରେ ପରେ ଚନ୍ଦ୍ରର ପ୍ରକାଶ ଯେମିତି ହୁଏ, ଶୀତଳତା ପୃଥିବୀରେ ଛାଇଯାଏ, ଠିକ୍ ସେହିପରି ଗ୍ରୀଷ୍ମକାଳ ବା ଖରା ଋତୁର ଅନ୍ତ ପରେ ପରେ ବର୍ଷା ଋତୁର ଆଗମନରେ ସାରା ପୃଥିବୀ ଶାନ୍ତ ଶୀତଳ ହେଇଯାଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚକ, ସକଳ ଋତୁଙ୍କର ସାର ଏହି ଋତୁ ବର୍ତ୍ତମାନ ଧରାପୃଷ୍ଠରେ ଆଗତ ହେଇଛି। ବର୍ଷା ଋତୁ ଦ୍ୱାରା ସକଳ ଋତୁଦିଗରେ ଶସ୍ୟ ସମ୍ପଦ ଧାନ, ମୁଗ, ବିରି, କୋଳଥ ସମ୍ପଦରେ ପଞ୍ଚପୁର ମധ്ୟପୁର ପରିପୂର୍ଣ୍ଣ ହେଇଯାଇଛି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍କତେ। ମେଘ ଗୁଡ଼ିକ ଆକାଶ ମାର୍ଗରେ, ଶୂନ୍ୟ ପଥରେ ଆକାଶ ମାର୍ଗରେ ଆସି ରହିଲେ ଏବଂ ବିଜୁଳି ଶବଦ ସଂଗତି, ବିଜୁଳିର ଶବ୍ଦ, ବିଜୁଳି ମଧ୍ୟ କଳା, ବିଜୁଳିର ଅନ୍ୟ ନାମ ଚପଳା ବି ଆମେ କହିପାରିବା। ବିଜୁଳି ଶବ୍ଦର ସଙ୍ଗତି ସହିତ ବିଜୁଳି ଏବଂ ବିଜୁଳିର ଶବ୍ଦ ଦୁହେଁ ମିଶିକି ଆକାଶ ମାର୍ଗରେ ବା ଶୂନ୍ୟ ପଥରେ ଆସି ଉଭା ହେଇଗଲେ, ଛିଡ଼ା ହେଇଗଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗଦିନ ବରସନ୍ତି ଜଳ। ମହିମଣ୍ଡଳ, ମହି କହିଲେ ଆମେ ପୃଥିବୀ, ଧରା ପୃଷ୍ଠ, ମାଟି, ମୃତ୍ତିକା। ଧରା ପୃଷ୍ଠର ଦୁଃଖକୁ ଚାହିଁକି ଜଳ ଛାଡ଼ିଗଲା, ତୋଷ ହେଲା, ଆନନ୍ଦ ଚିତ୍ତରେ ସେ ଧରା ପୃଷ୍ଠକୁ ଆନନ୍ଦିତ କରିଥିଲେ ବର୍ଷାଟା ଛାଡ଼ି ଯାଇଛି। ଘୋର ଶବଦେ ମେଘମାଳ ଗଜିଣ ବରସନ୍ତି ଜଳ, ଏବଂ ଘୋର ଗର୍ଜନ କରିଥିଲେ ଘୋର ବର୍ଷା, ଘୋର ଘୋର ଧୁହାକୁ ଧୁଆ ପବନ, ଧୁହାକୁ ଧୁଆ ବର୍ଷା ବର୍ଷି ଚାଲିଲା। ପାଣି ଜୀବନ ଜଳରାଶି କରୁଣା ଚିତ୍ତରେ ପ୍ରକାଶି, ପୃଥିବୀ ରବି ତେଜ ପ୍ରକାଶେ ତାପିତ ଥିଲା ଅଷ୍ଟମାସେ। ପାଣି ଜୀବନ ଜଳରାଶି, ପ୍ରାଣୀଙ୍କର ଜୀବନ ଜଳରାଶି। ଜଳ କହିଲେ ଆମେ ଜୀବନ ବି ବୁଝିବା, ଜୀବନ କହିଲେ ମଣିଷର ଜୀବନ, ଜୀବନ କହିଲେ ଆମେ ଆଉ କିଛି ବି ବୁଝିପାରିବା। ଜୀବନ କହିଲେ ଆମେ ଜଳ ଏଠି ବୁଝିପାରିବା। ପାଣିର ଜୀବନ, ସମସ୍ତ ସଚରାଚର ପୃଥିବୀର ଜୀବନ ହେଉଛି ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବିହୁନେ ଆମେ ବଞ୍ଚିପାରିବା ନାହିଁ। କରୁଣା ଚିତ୍ତରେ ବରସି, କରୁଣା ଚିତ୍ତରେ ବରସିଲା, ସେ ଆନନ୍ଦ ମନରେ ସମସ୍ତଙ୍କୁ ତୋଷ ଦେଲା, ସାରା ପୃଥିବୀକୁ ଶାନ୍ତି ପ୍ରଦାନ କଲା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ আছে, ପୃଥିବୀ ରବି, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟ କହିଲେ ଦିନକର, ଦୀନନାଥ, ଦୀନମଣି, ପ୍ରଭାକର, ଦିନକର। ଏଇ ପୃଥିବୀ ଉପରେ ସୂର୍ଯ୍ୟଙ୍କର ଯେଉଁ କିରଣ ଥିଲା, ତାହା ଯେଉଁ ତେଜିଆନ 8 ମାସ ଧରି ଥିଲା, ଯେଉଁ ତେଜଟା ସେ ଉତ୍ତପ୍ତ 8 ମାସ ଧରି ସହିଥିଲା, ତାହା ଲୋପ ପାଇଯାଇଛି। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଜନ୍ୟ ପାଇ ଭଜନ୍ତି ଅତି ସୁଖ ହୋଇ। ତପସ୍ୱୀ ମାନେ ଯେମିତି ଋଷିମୁନି ମାନେ ତାଙ୍କର ତପସ୍ୟା ଫଳ ପାଇଲା ପରେ ଆନନ୍ଦିତ ହୋଇଥାନ୍ତି, ଠିକ୍ ସେହିପରି ପୃଥିବୀର ମଧ୍ୟ ଆନନ୍ଦିତ ହେଲା। ଜଳ ପାଇକି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ମୁଖେ ମଣ୍ଡୁକେ ମେଘନାଦ ଶୁଣି ଗଜନ୍ତି ଆବରିଣ ପାଣି ଅଳ୍ପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଖଦ୍ୟୋତ କୀଟ ନିଶା ମୁଖେ, ଖଦ୍ୟୋତ କୀଟ ଛୋଟ ଛୋଟ କୀଟ, ଖଦ୍ୟୋତ ଯେଉଁ ରାତ୍ରି ସମୟରେ ସନ୍ଧ୍ୟା କାଳରେ କୀଟ ଛନ୍ତି ଟିକେ ଆଲୁଆ ହେଇଗଲେ ଯେଉଁଠି ସମସ୍ତେ ତାଙ୍କର ଗୋଟିଏ ମିଳିକି ଧରିକି ଆସନ୍ତି, ଠିକ୍ ନିଶା ମୁଖେ, ନିଶା ମାନେ ରାତ୍ରିର ଆଗତରେ ଜଗତ ଆବରିଲେ, ଚତୁର୍ଦିଗରେ ବିଚ୍ଛୁରିତ ହେଇଗଲେ, ଚତୁର୍ଦିଗରେ ଖେଳିଗଲେ। ଡୁକେ ମେଘନାଦ ଶୁଣି ଗଜନ୍ତି ଆବରିଣ ପାଣି, ସତେ ଯେମିତି ଡୁକ ବା ବେଙ୍ଗମାନେ ବର୍ଷା ପାଣି ଛିଞ୍ଚୁଛନ୍ତି ଧରା ପୃଷ୍ଠରେ, ଠିକ୍ ସେହିପରି ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହିତ ସେମାନେ ମଧ୍ୟ ତାଙ୍କର ସ୍ୱର ତାଳ ଲୟ ଦେଇକରି ଗୀତ ଗାଉଛନ୍ତି। ଅଳ୍ପ ନଦୀଏ ପୁରିଲେ ଲହରୀ ମତେ ଉଛୁଳେ, ଅଳ୍ପ ଅଳ୍ପ ବର୍ଷାରେ ନଦୀମାନେ ପୁରିକି କୂଳ ଲଙ୍ଘିଗଲେ ଏବଂ ଲହରୀ ହେଇକି ଚତୁର୍ଦିଗରେ ଜଳରାଶି ଖେଳିଗଲା। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାର ଶସ୍ୟ ରାଶି, ବର୍ଷା ଋତୁରେ ଆମେ ଅନେକ ପ୍ରକାର ଶସ୍ୟ କରିଥାଉ, ଭିନ୍ନ ପନିପରିବା ଯାହା ବର୍ଷା ମାସରେ ବହୁତ ବହୁଳ ଭାବରେ ଆମେ ପାଇଥାଉ, ସବୁ କେବଳ ବର୍ଷା ପାଇଁ ହିଁ ସମ୍ଭବ ହେଇପାରେ, ଜଳ ପାଇଁ ହିଁ ସମ୍ଭବ ହେଇପାରେ। ଗୁରୁତ୍ୱ ମହି ଦିଶି ମହି, ପୃଥିବୀ ଚତୁର୍ଦିଗରେ ଫଳ ଫୁଲ ସବୁଥିରେ ପରିପୂର୍ଣ୍ଣ ହେଇଯାଏ। ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ରାଜାଙ୍କୁ ସତେକି ଢାଙ୍କି ଦେଇଛି ଛତୁଟା। ଆମେ ଆମ ଭାଷାରେ ସମ୍ବଲପୁରୀ ବା କୋଶଲି ଭାଷାରେ ଛତି ବୋଲି ଆମେ କହିବା ତାକୁ। ଛତୁରେ ଚତୁର୍ଦିଗ ପରିପୂର୍ଣ୍ଣ ଯେମିତି ହେଇଛି ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ଭାବରେ ଆମେ ଓଡ଼ିଆ ଘରେ ଅଧିକାଂଶ ସମୟରେ ଖାଇଥାଉ ଛତୁକୁ। ଏଇ ଛତୁ ଯେ ଛତ୍ର ରାଜାଙ୍କର ଛତ୍ରପ୍ରାୟ ହୋଇକି ସତିକି ରାଜାକୁ ଆବରିକିରି ଅଛି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ ଅତିଥି ଦେଖି ଭକ୍ତ ଜନେ ଯେସନ ତୋଷ ହୁଅନ୍ତି ମନେ। ମୟୂର ମେଘ ଦେଖିଲେ ମୟୂର ନିଜକୁ ରୋକିପାରେ ନାହିଁ, ନାଚିଥାଏ। ଠିକ୍ ଗିରି ଶିଖରେ, ପର୍ବତ ଶିଖରେ, ପର୍ବତର ଶିଖରେ ମେଘକୁ ଦେଖି ସେ ନୃତ୍ୟ କରିଥାଏ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ଜନେ, ଅତିଥିକୁ ଦେଖି ଯେପରି ଲୋକ ସନ୍ତୋଷ ପ୍ରାପ୍ତ ହେଇଥାଉ, ଆମେ ଅତିଥି ଦେବ ଭବ କହି ଅତିଥିଙ୍କୁ ପୂଜା ଅର୍ଚ୍ଚନା କରୁ। ଆଜି କେଉଁ କେଉଁ ଦିଗରୁ ସୂର୍ଯ୍ୟ ଉଦିଲେ ଆମକୁ ଆମ ଘରକୁ ଆଜି ଅତିଥି ଆସିଲେ, ଭଗବାନ ରୂପରେ ଅତିଥି ଆସୁଛନ୍ତି ବୋଲି ଆମେ ଯେମିତି ଖୁସି ହେଉ, ଠିକ୍ ସେହିପରି ମୟୂରମାନେ ମଧ୍ୟ ଗିରିପୃଷ୍ଠରେ ଥାଇକରି ଦେହକୁ ଦେଖି ଆସନ୍ନ ବର୍ଷାର ଅବଲୋକନ କରିକି ସେମାନେ ନୃତ୍ୟ କରିଥାନ୍ତି। ଆମେ ପଢ଼ିଲେ ବର୍ଷା ପାଠ। ଆମେ ଭିଡ଼ିଓରେ ଆମେ ପଢ଼ିବା ଦ୍ୱିତୀୟ ପାଠ ପ୍ରଭାତ ପ୍ରକାଶ। ପର୍ଯ୍ୟନ୍ତ ରହୁଛି, ନମସ୍କାର।